ମୁଣ୍ଡ ବ୍ୟଥାର କାରଣ ଏବେ ମହାମାରୀ, ଯାହାର ଜାଲରେ ସାରା ବିଶ୍ୱ ଏବେ କଏଦ। ଦିନକୁ ଦିନ ଯାଉଛି ହଜାର ହଜାର ଲୋକଙ୍କ ଜୀବନ। ବିଶ୍ୱ ମହାମାରୀ କରୋନା ସହ ଲଢୁଛି ଆମ ଦେଶ ଭାରତ ସହ ସାରା ବିଶ୍ୱ। ହେଲେ ଆପଣ ଜାଣିଛନ୍ତି କରୋନା ଭାରତରେ ପ୍ରଥମ ମହାମାରୀ ନୁହେଁ। ଏହା ପୂର୍ବରୁ ବି ଅନେକ ମହାମାରୀ ସହ ଲଢି ସାରିଛି ଦେଶ, ଯାଇଛି ଅନେକ ଲୋକଙ୍କ ଜୀବନ। ପରେ ରିସର୍ଚ୍ଚ ଓ ସରକାରଙ୍କ ପଦକ୍ଷେପ ପରେ ନିୟନ୍ତ୍ରଣକୁ ଆସିପାରିଛି ସେ ସବୁ ମହାମାରୀ। ତେବେ ଆଜି ଆସନ୍ତୁ ଜାଣିବା ଏପର୍ଯ୍ୟନ୍ତ ଦେଶ ସହିଥିବା ମହାମାରୀ ମାଡ଼ ସମ୍ପର୍କରେ। ସର୍ବପ୍ରଥମେ ଆସିଥିଲା ସ୍ପାନିଶ୍ ଫ୍ଲୁ, ବିପଜ୍ଜନକ H1N1 ଭୂତାଣୁ ପ୍ରଭାବରେ 1918 ମସିହାରେ ଆରମ୍ଭ ହୋଇଥିଲା ସ୍ପାନିଶ୍ ଫ୍ଲୁର ଆତଙ୍କ। ସାରା ବିଶ୍ୱରେ ଏହାର ପ୍ରଭାବରେ 5 କୋଟି ଲୋକଙ୍କ ଜୀବନ ଯାଇଥିଲା। ଏକାକୀ ଭାରତରେ ସ୍ପାନିଶ୍ ଫ୍ଲୁରେ 2 କୋଟି ଲୋକ ପ୍ରାଣ ହରାଇଥିଲେ। ପୁରୁଣା ରିପୋର୍ଟ ଅନୁସାରେ ସେତେବେଳେ ରେଳଯାତ୍ରା ଅଧିକ ହେଉଥିବାରୁ ଭୂତାଣୁ ଏହା ମାଧ୍ୟମରେ ସାରା ଦେଶରେ ବ୍ୟାପିଥିଲା। 1964 କୋଲେରୋ ପାଣ୍ଡେମିକ, ବ୍ୟାକ୍ଟେରିଆ ଜନିତ ଷ୍ଟ୍ରେନ୍ ଏଲ୍ ଟୋର୍ ପ୍ରଭାବରେ ସାରା ବିଶ୍ୱକୁ ଗ୍ରାସ କରିଥିଲା କୋଲେରୋ ମହାମାରୀ। ପ୍ରଥମେ ଇଣ୍ଡୋନେସିଆରେ ଦେଖାଦେବା ପରେ 1964 ମସିହାରେ ଏହା ଭାରତରେ ପ୍ରବେଶ କରିଥିଲା। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ପଶ୍ଚିମବଙ୍ଗ, ଖାସ୍ କରି କୋଲକାତା ସହର। 1974 ସ୍ମଲପକ୍ସ ପାଣ୍ଡେମିକ, ସ୍ମଲପକ୍ସ ମହାମାରୀ ଭାରତରେ 1962 ମସିହାରେ ଦେଖାଦେଇଥିଲା। ଏହା ପାଇଁ ଜାତୀୟ ସ୍ମଲପକ୍ସ ମୁକ୍ତ ଅଭିଯାନ ଆଧାରରେ ଟିକାକରଣ ଆରମ୍ଭ କରାଯାଇଥିଲା, ହେଲେ ଯାହା 1974 ମସିହାରେ ପୂରାପୂରି ଭାବେ ଫେଲ୍ ମାରିଥିଲା, ଫଳରେ ପରବର୍ତ୍ତୀ ସମୟରେ ଏହି ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକଙ୍କ ଜୀବନ ଯାଇଥିଲା। ଭାରତରେ 1977 ମସିହାରେ ସ୍ମଲପକ୍ସର ତାଣ୍ଡବ ଲୀଳାରେ ବ୍ରେକ୍ ଲାଗିଥିଲା। 1994 ପ୍ଲେଗ, ଯାହା ବ୍ୟାପିଥିଲା ଗୁଜରାଟର ସୁରଟ ସହରରେ, ଫଳରେ ଅନେକ ଆକ୍ରାନ୍ତ ହୋଇଥିଲେ ଏବଂ ସ୍ଥିତି ଏମିତି ହୋଇଥିଲା ଯେ ଲୋକମାନେ ପ୍ଲେଗର ଭୟରେ ସୁରଟ ଛାଡ଼ି ରାତାରାତି ପଳାଇଥିଲେ। 2002 ସାର୍ସ, ଶ୍ୱାସକ୍ରିୟାକୁ ପ୍ରଭାବିତ କରୁଥିବା ସାର୍ସ ଭୂତାଣୁର ପ୍ରଥମ ଆକ୍ରାନ୍ତ ଭାରତରେ 2003 ମସିହାରେ ଦେଖାଦେଇଥିଲା। କରୋନା ଭଳି ଏହାର ଉତ୍ପତ୍ତି ସ୍ଥଳ ମଧ୍ୟ ଚୀନ ଥିଲା। ବାୟୁବାହିତ ଏହି ଭୂତାଣୁ ଏବେ ବି ରହିଛି। 2006 ଡେଙ୍ଗୁ ଓ ଚିକନଗୁନିଆ, 2005 ମସିହା ଶେଷ ଆଡ଼କୁ ଦେଶରେ ହଠାତ୍ ଦେଖାଦେଇଥିଲା ଏକ ନୂଆ ମଶା ଦ୍ୱାରା ବ୍ୟାପୁଥିବା ରୋଗର ଆତଙ୍କ। ଜ୍ୱର ଓ ନିମୋନିଆ ଭଳି ଭୟଙ୍କର ରୋଗରେ ଲୋକମାନେ ଧୀରେ ଧୀରେ ସେ ସମୟରେ ଆକ୍ରାନ୍ତ ହୋଇ ଜୀବନ ହରାଇଥିଲେ। ଅନେକ ପରୀକ୍ଷା ପରେ ଏହାର ନାଁ ଡେଙ୍ଗୁ ଏବଂ ଚିକନଗୁନିଆ ଦିଆଯାଇଥିଲା। ଦେଶର ରାଜଧାନୀ ଦିଲ୍ଲୀ ଏହି ରୋଗରେ ସର୍ବାଧିକ ପ୍ରଭାବିତ ହୋଇଥିଲା। 2014 ସ୍ୱାଇନ୍ ଫ୍ଲୁ, ଗୁଜରାଟ, ରାଜସ୍ଥାନ, ଦିଲ୍ଲୀ, ମହାରାଷ୍ଟ୍ର ଓ ତେଲେଙ୍ଗାନା ଭଳି ରାଜ୍ୟରେ 2014 ମସିହାରେ ଆତଙ୍କ ଖେଳାଇଥିଲା ସ୍ୱାଇନ୍ ଫ୍ଲୁ ଭାଇରସ। ପ୍ରଥମ କେସ୍ 2009 ଦେଖାଦେଇଥିଲା, ହେଲେ 2015 ବେଳକୁ ଏହି ଭାଇରସ ଆତଙ୍କରେ 33,000 ଲୋକ ରୋଗାଗ୍ରସ୍ତ ହେବା ସହ ପାଖାପାଖି 2,000 ଲୋକଙ୍କ ପ୍ରାଣ ଯାଇଥିଲା। ତେବେ ବିଗତ 100 ବର୍ଷ ମଧ୍ୟରେ ଭାରତ ଏହିସବୁ ମହାମାରୀ ସହିଛି। ଏବେ ପୁଣି ଥରେ କରୋନା ଭଳି ବିଶ୍ୱ ମହାମାରୀ ସହ ଦେଶ ଏବେ ଲଢ଼େଇ ଜାରି ରଖିଛି। ମୁକାବିଲା ପାଇଁ ଟିକାକରଣକୁ କରାଯାଇଛି ଜୋରଦାର, ହେଲେ ଏସବୁ ମଧ୍ୟରେ ଡାକ୍ତରମାନଙ୍କ ପରାମର୍ଶ, ସମସ୍ତ ଗାଇଡ୍‌ଲାଇନ୍‌କୁ ମାନିଲେ ହିଁ ଏହି ଭୂତାଣୁକୁ ଭାରତ ହରାଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।